ଦେହରେ ନାହିଁ ଗୋଟିଏ ବି କଟା ଦାଗ, କିନ୍ତୁ କାଗଜ କଲମରେ ସରିଛି ବ୍ୟବଚ୍ଛେଦ। ରାଉରକେଲାରୁ ଆସିଲା ସାଂଘାତିକ ଅଭିଯୋଗ। ଦୋଷୀଙ୍କୁ ଖସାଇବାକୁ ଷଡ଼ଯନ୍ତ୍ର କହିଲେ ମୃତକଙ୍କ ପରିବାର। ପୋଷ୍ଟମର୍ଟମ ହୋଇନି, ହେଲେ ଡାକ୍ତରୀ ରିପୋର୍ଟ କହୁଛି ଶବ ବ୍ୟବଚ୍ଛେଦ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଶୀତଳପଡ଼ା ଅଞ୍ଚଳର ରଞ୍ଜିତ ଚୌଧୁରୀ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଉଦିତ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପାନପୋଷ ବ୍ୟବଚ୍ଛେଦ ଗୃହରେ ଡାକ୍ତରଙ୍କୁ ହସ୍ତାନ୍ତର କରିଥିଲେ। ମୃତଦେହ ପୋଷ୍ଟମର୍ଟମ ପାଇଁ ଗୃହକୁ ନିଆଯାଇଥିଲା ସତ, କିନ୍ତୁ ପୋଷ୍ଟମର୍ଟମ କରାଯାଇ ନଥିଲା। କେବଳ କାଗଜ କଲମରେ ଦର୍ଶାଇ ପୋଲିସକୁ ଶବ ହସ୍ତାନ୍ତର କରାଯାଇଥିଲା। ପରେ ପୋଲିସ ଶବକୁ କ୍ରିୟାକର୍ମ ପାଇଁ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲା, କିନ୍ତୁ ଶବକୁ ଖୋଲିଲା ପରେ ଦେହରେ ସାମାନ୍ୟ କଟା ଦାଗଟିଏ ବି ନଥିବା ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ପୁଣି ଥରେ ଶବକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। ମିଆଁ ବିବିର ଆମର ଝଗଡ଼ା ଝାଟି ହୁଏ, ଲେକିନ ଏତେ ଦିନ ମୁଁ ତାକୁ ଜାଣି ସାରିଛି ଆଉ ସିଏ ଏମିତି କିଛି କରେନି। କେତେବି ଯେତେ ବି ମୋତେ ବାଡ଼ାଇଛି, ମୁଁ ବି ଆମେ ଠେଲାଠେଲି ହେଇଯାଉ, ଲେକିନ ଏଇ କାମ କିଛି କରେନି। ଆଉ ମୋତେ ଡାଉଟ୍ ଲାଗୁଛି, ଯେମିତି ମୁଁ ଏବେ ଥାନାରେ ରାଗରେ ଆସିଗଲି କି ମୁଁ ତତେ ଧରେଇଦେବି, ତୁ ମାଡ଼ ଖାଇବୁ, ସୁଧୁରି ଯିବୁ। ମୁଁ ଏଇଆଡ଼େ ଆସିଲି, ମୁଁ ଦେଖୁଛି ଘର ଯାଇକରି ସାର୍ ମାନେ ବି ଥିଲେ, ଦେଖୁଛନ୍ତି ତାକୁ ଫାଶୀ ଲଗେଇ କେମିତି ଲଗେଇବ। ହଁ, ମୋତେ ତ ବିଶ୍ୱାସ ଲାଗୁନି, ମୋତେ ଖାଲି ଇନ୍ସାଫ ଚାହିଏ ଆର୍ ତାର ପୋଷ୍ଟମର୍ଟମ କର, ଆଉ କିଛି ମୁଁ ଚାହୁଁନି। ଭାଇକା ଇନ୍ସାଫ କିଲି ଗିଏ ଥି ତୋ ଓ ଗିଏ ତ ପୁଛେ ଆମ ଲୋକ ପୋଷ୍ଟମର୍ଟମ କା ବାରେ ତୋ ବୋଲ ରହା କି ଦେଖ କେ ପୋଷ୍ଟମର୍ଟମ କରତେ ହେ ଡକ୍ଟର ଛୋ ଦେଖ କେ ଆମ ଲୋକ କଭି ନହିଁ ସୁନେ ହେ ଆମ ଲୋକ ନ୍ୟାୟ ଚାହିଏ ଜୈସେ ପୋଷ୍ଟମର୍ଟମ ହୋତା ହେ ଓଇସେ ହି ଚାହିଏ ଆମ ଲୋକ ପୋଲିସ ବାଲା ଲୋକ ବି ଅତନା ବାତ ନହିଁ ସୁନ ରହା ଥା ଠିକ ସେ। ହଁ, ୟହାଁ କାହେ ଆଏ ହେ ଡକ୍ଟର ପାସ ଯାଇଏ ଏସେ କେ କୋଇ ବୋଲା ଜାତା ହେ ଆରେ ପବ୍ଲିକ କା ସାଥ ନହିଁ ଦେଙ୍ଗେ ପୋଲିସ କାହେ ବାନା ହେ। ନିୟମ ଅନୁସାରେ କୌଣସି ଅପମୃତ୍ୟୁ ମାମଲାରେ ଶବ ବ୍ୟବଚ୍ଛେଦ ଜରୁରୀ। ବ୍ୟବଚ୍ଛେଦ ପରେ ପୋଲିସ ମଧ୍ୟ ଏହାକୁ ତଦାରଖ କରିବା ଆବଶ୍ୟକ, ହେଲେ କିପରି ଡାକ୍ତର ଜଣକ ପୋଷ୍ଟମର୍ଟମ ନ କରି ରିପୋର୍ଟରେ ବ୍ୟବଚ୍ଛେଦ ହୋଇଛି ବୋଲି ଦର୍ଶାଇଲେ। ଆଉ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପୋଷ୍ଟମର୍ଟମ ପରେ କ'ଣ ମୃତଦେହକୁ ଯାଞ୍ଚ କରିନଥିଲା କି ପୋଲିସ? ଆଉ ଯଦି ଯାଞ୍ଚ କରିଥିଲା ତାହେଲେ ପୋଲିସ କିପରି ଜାଣିପାରିଲା ନାହିଁ ଶବ ବ୍ୟବଚ୍ଛେଦ ହୋଇନି? ସେପଟେ ଘଟଣା ପ୍ରଘଟନ ହେବା ପରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। ମୁଁ ତ ବର୍ତ୍ତମାନ ଛୁଟି ଅଛି, ମୋ ପାଖରେ କିଛି ଖବର ପହଞ୍ଚୁଛି ଓଭର ଫୋନ। ମୁଁ ଇମିଡିଏଟଲି ତାଙ୍କର ଇନଚାର୍ଜ ଅଛନ୍ତି ଡକ୍ଟର ପୁଷ୍ପମିତ୍ରା ମିଶ୍ର, ଯିଏକି ଆମର ଏଡିଟି ଅଛି ରାଉରକେଲା, ସେ କଣ୍ଟ୍ରୋଲିଂ ଅଫିସର ଆସୁଛନ୍ତି ଡକ୍ଟର ସୁ। ମୁଁ ତାଙ୍କୁ କହିଛି ଗୋଟେ ଷ୍ଟାଟସ ରିପୋର୍ଟ ଦେବା ପାଇଁ କ'ଣ ଆସିଲେ ହେଇଛି, ଦେଲା ପରେ ମୁଁ ଦେଖିବି କ'ଣ ଯଦି କିଛି ଇରେଗୁଲାରିଟି ଅଛି ଦେଖିବା ପାଇଁ ଆକ୍ସନ ମୁଁ ଟେକ୍ କରିବି। ଏଠାରେ ପ୍ରଶ୍ନ ଉଠୁଛି, ହତ୍ୟା ଅଭିଯୋଗ ସତ୍ତ୍ୱେ କେଉଁ ପରିସ୍ଥିତିରେ କାଗଜ କଲମରେ ବ୍ୟବଚ୍ଛେଦ ଦର୍ଶାଯାଇ ପରିବାର ଲୋକଙ୍କୁ ଠକିବା ପାଇଁ ଯୋଜନା କରାଯାଉଥିଲା? ଦୋଷୀଙ୍କୁ ଖସାଇବା ପାଇଁ ଡାକ୍ତର ଏବଂ ପୋଲିସ ମିଶି ଏଭଳି ଯୋଜନା କରିନାହାନ୍ତି ତ? ଯଦି ଏଭଳି ହୋଇଥାଏ ତେବେ ଏହା ଏକ ଜଘନୀୟ ଅପରାଧ, ଆଉ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଏବଂ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।